ବ୍ରହ୍ମପୁର ପ୍ରମୋଦିନୀ ହତ୍ୟା ମାମଲାର ପର୍ଦ୍ଦାଫାସ୍, ପ୍ରଥମେ ଦୁଷ୍କର୍ମ ଉଦ୍ୟମ ପରେ ହତ୍ୟା। ମୁଖ୍ୟ ଅଭିଯୁକ୍ତ ସେହି ଗାଁର ପ୍ରକାଶ ବେହେରାକୁ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ପିଛା କରିବା ଓ ବାରମ୍ବାର ଲୁଚିକି ଦେଖିବା ଯୋଗୁଁ ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ପ୍ରଥମେ ଯୁବତୀଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲା, ଝିଅଟି ମନା କରିଥିବାରୁ ତାକୁ ନଦୀରେ ବୁଡ଼ାଇ ହତ୍ୟା କରିଥିଲା। ଏନେଇ ପ୍ରେସ୍ମିଟ୍ରେ ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ଯୁବତୀ ଜଣକ ପ୍ରତିଦିନ ବିଲରେ କାମ କରିବାକୁ ଯାଆନ୍ତି, ଏହି ସମୟରେ ଅଭିଯୁକ୍ତ ଜଣକ ତାକୁ ଲୁଚିକି ଦେଖେ, ଯାହା ପାଇଁ ଏଭଳି ଘଟଣା ଘଟିଥିବା ଡିଆଇଜି କହିଛନ୍ତି। 8 ତାରିଖ ଜୁନ୍ରେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଥିଲା। ଯେହେତୁ ଘଟଣାର ଆଇ ୱିଟନେସ୍ ସେ କେହି ନାହାନ୍ତି ଏବଂ ପାଣିରେ ମୃତଦେହ ପଡ଼ିଥିବାରୁ ଅନେକ ଗୁଡ଼ାଏ ପ୍ରମାଣ ନଷ୍ଟ ହୋଇଯାଇଥିଲା। ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ବ୍ରହ୍ମପୁର ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଆଡିସନାଲ୍ ଏସ୍ପି ଚିକିଟି, ଏସ୍ଡିପିଓ କେ ନୂଆଗାଁ, ଆଇଆଇସି ଘଟଣାର ତଦନ୍ତ କରିଥିଲେ। ଏକ୍ୟୁଜ୍ଡ ପ୍ରକାଶ ବେହେରା ସେହି ଗାଁର ଏକା, ତାକୁ ଆରେଷ୍ଟ କରାହେଇଛି। ଆଉ ଯାହା ଜଣାପଡ଼ୁଛି ଯେତିକି ଆମର ଇନଭେଷ୍ଟିଗେସନ୍ରୁ, ଯେ ଏଇଟା ବେସିକାଲି ଭୟରିଜମ୍ ଏବଂ ଷ୍ଟକିଂ, ପିଛା କରିବା ଏବଂ ଲୁଚିକିରି ଦେଖିବା ଏଇ କାରଣରୁ। ଆଉ ଯେତେବେଳେ ସେ ଏକା ଦେଖିଛି ଏକ୍ୟୁଜ୍ ବାଧ୍ୟବେଳେ ସେ ଯାଇକରି ତାକୁ ମୋଲେଷ୍ଟ କରିବା ପାଇଁ ଚେଷ୍ଟା କରିଛି, ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି ତାକୁ ଡ୍ରାଉନିଂ କରିକିରି ତାକୁ ମାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ରେ ଏତିକି ଜଣାପଡ଼ିଛି, ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଆହୁରି କିଛି ଅଧିକା ଏଭିଡେନ୍ସ କଲେକ୍ଟ କରିବା ପାଇଁ, ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାହେବ।